ନମସ୍କାର, ଜୟ ଜଗନ୍ନାଥ। ମାମାସ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ନେଇ ଆସିଛି ଗୋଟିଏ ନୂଆ ରେସିପି। ଏହି ରେସିପିଟି ସାଧାରଣ ଦିନମାନଙ୍କ ସହ ଉପବାସରେ ମଧ୍ୟ ଖାଇପାରିବେ। ଏହି ରେସିପିଟି ହେଲା ଶାଗୁ ଉପମା। ଆପଣମାନେ ଉପବାସରେ ଶାଗୁ ପଣା କରି ଖାଉଥିବେ। ଏହି ରେସିପିଟି ଆପଣ ଦେଖନ୍ତୁ, ଘରେ ବନାନ୍ତୁ ଏବଂ ଉପବାସ ଦିନମାନଙ୍କରେ ଖାଆନ୍ତୁ। ରେସିପିଟି ଭଲ ଲାଗିଲେ କମେଣ୍ଟରେ ଜଣାଇବେ। ଆସନ୍ତୁ ପ୍ରସ୍ତୁତ କରିବା ଶାଗୁ ଉପମା। ଶାଗୁ ଉପମା ପ୍ରସ୍ତୁତ କରିବା ପାଇଁ ମୁଁ ଏଇଠି ବଡ଼ ଦାନା ଶାଗୁ 200 ଗ୍ରାମ ନେଇଛି। ଶାଗୁ ଉପମା କରିବା ବେଳେ ଆପଣ ସବୁବେଳେ ବଡ଼ ଦାନାର ଶାଗୁ ନେବେ। ଛୋଟ ଦାନାର ଶାଗୁରେ ଶାଗୁ ଉପମା ହେଇପାରିବ ନାହିଁ। ପ୍ରଥମେ ଶାଗୁ ଗୁଡ଼ିକୁ ଆମେ ଭଲ ଭାବରେ ଏହିପରି ଦଳି ଧୋଇ ନେବା। ଏହିପରି ଦଳି ଧୋଇଲେ ଶାଗୁରେ ଥିବା ଧଳା ପାଉଡ଼ର ଗୁଡ଼ିକ ଭଲ ଭାବରେ ବାହାରିଯିବ। ବର୍ତ୍ତମାନ ବଡ଼ କଣା ଥିବା ଛଣାରେ ଶାଗୁ ଗୁଡ଼ିକୁ ଛାଣି ନେବା। ଯଦି ଆପଣଙ୍କ ପାଖରେ ଏହିପରି ବଡ଼ କଣା ଥିବା ଛଣା ନଥିବ, ତାହେଲେ ଆପଣ ପ୍ଲାଷ୍ଟିକ୍ ଡଲାରେ ଏହିପରି କରିପାରିବେ। ଧ୍ୟାନ ଦେବେ, ପ୍ଲାଷ୍ଟିକ୍ ଡଲାରେ ବେଶୀ ବଡ଼ କଣା ହେଇନଥିବ, ଟିକେ ଛୋଟ କଣା ଥିବ, ଯେଉଁପରିକି ଆମର ଶାଗୁ ଗୁଡ଼ିକ ରହିଯିବ ଆଉ ଛୋଟ ଛୋଟ ଶାଗୁ ଦାନା ବା ପାଉଡ଼ର ଗୁଡ଼ିକ ବାହାରିଯିବ। ସେହିପରି ଡଲାରେ ଧୋଇ ନେବେ। ଦେଖନ୍ତୁ, ଏଇଠି ମୁଁ 2ରୁ 3 ଥର ଛଣା ରଖିକି ଧୋଇ ନେଇଛି। ବର୍ତ୍ତମାନ ଆଉ ବେଶୀ ଧଳା ପାଣି ବାହାରୁନି, ଟିକେ ପରିଷ୍କାର ପାଣି ବାହାରୁଛି। ଏହିପରି ପାଣି ବାହାରିବା ପର୍ଯ୍ୟନ୍ତ ଆପଣମାନେ ଧୋଇ ନେବେ। ବର୍ତ୍ତମାନ ଶାଗୁ ଦାନା ଗୁଡ଼ିକ ଗୋଟିଏ ବାଉଲରେ ରଖିନେବା। ରଖି ସେଥିରେ ପାଣି ଦେବା। ପାଣି ଅଳ୍ପ ଦେବା, କେବଳ ଶାଗୁ ବୁଡ଼ିବା ପର୍ଯ୍ୟନ୍ତ ପାଣି ଦେବା। ବେଶୀ ପାଣି ଦେବା ନାହିଁ। ବେଶୀ ପାଣି ଦେଲେ ଶାଗୁ ଉପମା ଭଲ ହେବ ନାହିଁ। ଦେଖନ୍ତୁ, ଶାଗୁକୁ ମୁଁ 2 ଘଣ୍ଟା ପାଇଁ ରେଷ୍ଟ ଛାଡ଼ି ଦେଇଥିଲି। 2 ଘଣ୍ଟା ପରେ କେତେ ଭଲ ଭାବରେ ଶାଗୁ ଗୁଡ଼ିକ ଫୁଲି ଯାଇଛି, ପୁରା ଶୁଖିଲା ଶୁଖିଲା ହେଇଛି, ଭଲ ଭାବରେ ଫୁଲି ଯାଇଛି। ଏଇଠି ଗୋଟିଏ ଟିପ୍ସ ମନେ ରଖିବେ, ଯଦି ଶାଗୁ ଗୁଡ଼ିକ ଏହିପରି ଶୁଖିଲା ନ ହେଇ ପାଣି ପାଣି ହେଇଥିବ, ତାହେଲେ ଅଳ୍ପ କିଛି ଶାଗୁକୁ ଧୋଇ ସେଥିରେ ମିଶାଇ ନେବେ ଆଉ ଅଧା ଘଣ୍ଟାରୁ 45 ମିନିଟ୍ ରେଷ୍ଟ ଛାଡ଼ିଦେବେ। ବର୍ତ୍ତମାନ ଶାଗୁ ଉପମା ପାଇଁ ପରିବା ସବୁ ନେଇଯାଇଛି, କ୍ୟାପ୍ସିକମ୍, ଗାଜର, ଆଳୁ। ମସଲାରେ ନେଇଛି 1 ଇଞ୍ଚର ଅଦାକୁ ଛେଚିକି, 1 ଚାମଚ ଜିରା, 2ଟି ଶୁଖିଲା ଲଙ୍କା। ଆସନ୍ତୁ ଏବେ ପ୍ରସ୍ତୁତ କରିବା ଶାଗୁ ଉପମା। ଗ୍ୟାସ୍ରେ ଗୋଟେ କଢ଼େଇ ବସି ନେଇ ସେଥିରେ କିଛି ତେଲ ଦେଇଦେଇଛି। ତେଲ ଗରମ ହେଇଯିବା ପରେ ସେଥିରେ ଜିରା ଦେଇଦେବା, ଶୁଖିଲା ଲଙ୍କା 2ଟି ଦେଇଦେବା, ଛେଚି ରଖିଥିବା ଅଦାକୁ ଦେଇଦେବା। ଏସବୁକୁ ଭଲ ଭାବରେ ଟିକେ ଭାଜି ନେବା। ଅଦା, ଜିରା, ଲଙ୍କା ଭଲ ଭାବରେ ଭାଜିଯିବା ପରେ ସେଥିରେ ଆମେ ଆଳୁକୁ ଦେଇଦେବା। ସ୍ୱାଦ ହିସାବରେ ଲୁଣ ଦେଇଦେବା, ହଳଦୀ ଦେଇଦେବା। ଏସବୁକୁ ଭଲ ଭାବରେ ମିଶାଇ ନେବା। ମିଶାଇ ସାରିବା ପରେ ଘୋଡ଼େଇ ନେବା। ଏଇଠି ଆମର ଆଳୁକୁ ଘୋଡ଼େଇବାର 2 ମିନିଟ୍ ହେଇଯାଇଛି। ବର୍ତ୍ତମାନ ଢାଙ୍କୁଣୀ ବାହାର କରି ନେବା। ବାହାର କରି ଆଳୁକୁ ନଉଟେଇ ନେବା ଆଉ ରଖିଥିବା ପରିବା ସବୁ ମିଶାଇ ନେବା। ପରିବା ମିଶାଇ ସାରିବା ପରେ ଢାଙ୍କୁଣୀ ଆଉ କିଛି ସମୟ ପାଇଁ ଘୋଡ଼େଇ ନେବା। ପରିବା ସିଝିବା ପାଇଁ କିଛି ସମୟ ଲାଗିବ। ଏହି ସମୟରେ ଆମେ ବାଦାମ କିଛି ଦରଦରା କରି ଗ୍ରାଇଣ୍ଡ କରି ନେବା। ଏଇଠି ମୁଁ 200 ଗ୍ରାମ ଶାଗୁ ପାଇଁ 50 ଗ୍ରାମର ବାଦାମ ନେଇଛି, ଯାହାକି ମୁଁ ଭଲ ଭାବରେ ଭାଜି ନେଇଛି ଆଉ ଚୋପା ଛଡ଼େଇ ନେଇଛି। ବର୍ତ୍ତମାନ ଗୋଟିଏ ଗ୍ରାଇଣ୍ଡିଂ ଜାର୍ରେ ଦେଇ ଦରଦରା କରି ଗ୍ରାଇଣ୍ଡ କରିନେବା। ବର୍ତ୍ତମାନ 2ରୁ 3 ମିନିଟ୍ ହେଇଗଲାଣି। କଢ଼େଇରୁ ଲିଡ୍ ବାହାର କରି ଦେଖିନେବା ପରିବା ଭଲ ଭାବରେ ସିଝିଛି କି ନାହିଁ। ପରିବା ଗୁଡ଼ିକୁ ଭଲ ଭାବରେ ସିଝି ଯାଇଛି। ବର୍ତ୍ତମାନ ସେଥିରେ ଆମେ ଶାଗୁଦାନା ପକାଇ ନେବା। ଶାଗୁଦାନା ପକାଇବା ସାଙ୍ଗେ ସାଙ୍ଗେ ଦରଦରା କରି ଗ୍ରାଇଣ୍ଡ କରି ରଖିଥିବା ବାଦାମକୁ ସେଥିରେ ପକାଇ ନେବା। ଆଗରୁ ଆମେ ପରିବାରେ ଲୁଣ ପକାଇଥିଲେ, କେବଳ ଶାଗୁର ସ୍ୱାଦ ହିସାବରେ ଆମେ ଏଇଠି ଲୁଣ ପକାଇ ନେବା। ଏଇଠି ଆମେ ଦୁଇଟି କଥା ଧ୍ୟାନ ଦେବା। ଶାଗୁ ପକାଇବା ସଙ୍ଗେ ସଙ୍ଗେ ଆମେ ଗ୍ରାଇଣ୍ଡ କରି ରଖିଥିବା ଚିନାବାଦାମକୁ ପକାଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା। ଏଇଠି ଆମେ ଶାଗୁଦାନା ଆଉ ବାଦାମ ଗୁଣ୍ଡକୁ ଭଲ ଭାବରେ ମିଶାଇ ନେବା। ଏଇଠି ଆପଣମାନେ ଧ୍ୟାନ ଦେବେ, ଶାଗୁଦାନା ଆଉ ବାଦାମକୁ ବାରମ୍ବାର ଏହିପରି ନଉଟଉଥିବେ, ନହେଲେ ତଳେ ଲାଗିଯିବ। ବେଶୀ ସମୟ ଲାଗିବ ନାହିଁ, 2ରୁ 3 ମିନିଟ୍ ଆପଣ ଏହିପରି ନଉଟେଇବେ, ଭଲ ଭାବରେ ହେଇଯିବ, ନହେଲେ ତଳେ ଲାଗିଯିବ। ଗ୍ୟାସ୍ରେ ବେଶୀ ସମୟ ବସାଇବେ ନାହିଁ। ଶାଗୁଦାନା 2ରୁ 3 ମିନିଟ୍ ସମୟରେ ହେଇଯିବ। ଏହି 2ରୁ 3 ମିନିଟ୍ ସମୟରେ ଶାଗୁଦାନା ଗୁଡ଼ିକ ଟ୍ରାନ୍ସପରେଣ୍ଟ ପରି ଦେଖାଯିବ। ଟ୍ରାନ୍ସପରେଣ୍ଟ ପରି ଦେଖାହେଲେ ଆପଣମାନେ ଜାଣିପାରିବେ ଯେ ଶାଗୁଦାନା ହେଇଯାଇଛି। ୟାଠୁ ଅଧିକ ସମୟ ଆଉ ଗ୍ୟାସ୍ରେ ବସାଇବେ ନାହିଁ। ଦେଖନ୍ତୁ, ଏଇଠି ଆମର ଶାଗୁଦାନା ଗୁଡ଼ିକ ଭଲ ଭାବରେ ହେଇଯାଇଛି। ଦେଖନ୍ତୁ କିପରି ଆମର ଟ୍ରାନ୍ସପରେଣ୍ଟ ପରି ଦେଖାଯାଉଛି। ବର୍ତ୍ତମାନ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ବର୍ତ୍ତମାନ ଶାଗୁଦାନା ଉପମା ଉପରେ କିଛି ଧନିଆ ପତ୍ର ପକାଇ ନେବା। ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଆମର ଶାଗୁଦାନା ଉପମା। ଏହି ରେସିପିଟି ଘରେ ଥରେ ବନାନ୍ତୁ, ପିଲାମାନଙ୍କୁ ଦିଅନ୍ତୁ, ନିଜେ ଖାଆନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।